ଆପଣମାନେ ଜାଣିଥିବେ କି ଆଉ ବ୍ରହ୍ମପୁରର ହୋମଗାର୍ଡ ବାହାରିଥିଲା। ବିଗତ 2 ମାସ ପରେ ରିଜଲ୍ଟ ଆସିଲା ଆଉ ମେହନତ ଜାରି ରଖିଥିଲୁ ଆଉ କଷ୍ଟ ବି କରିଚାଲିଥିଲୁ। ତ ମତେ 16 ତାରିଖ ବୋଧେ ରିଜଲ୍ଟ ବାହାରିଲା। 17 ତାରିଖ ଦିନ ମତେ ରନିଂ ଯାଇଥିଲୁ ଆମକୁ। ମୁଁ ଆସିଲା ପରେ ଜ୍ୱର ଆସିଥିଲା ମତେ, ତ ଜ୍ୱର ମେଡିସିନ ମଧ୍ୟ ମୁଁ ଖାଇଥିଲି। ଆଉ 19 ତାରିଖ ଦିନ ଆମର ମାନେ ମେଡିକାଲ ଏସବୁ ଥିଲା। ଆଉ ଯେତେବେଳେ ମୁଁ ବିପି ଚେକ୍ କଲି, ତ ମୋର ବିପି ଟିକେ ମାନେ ବଢିକି ଥିଲା, କାରଣ ଜ୍ୱର ହେଇଥିଲା ତ ବିପି ବଢିକି ରହିବ ମଧ୍ୟ, କାରଣ ଖରାରେ ଆମକୁ 6ଟାରୁ 8ଟା ଅଧେ 9ଟା ଯାଏ ବସା ହେଇଥିଲା। ତ ଆମକୁ 5ଟାରୁ ଡକା ହେଇଥିଲା, କିନ୍ତୁ 7ଟାରେ ଆମର ସବୁ କିଛି ଷ୍ଟାର୍ଟ ହେଇଥିଲା। ତ ମୁଁ କହିବା ଏତିକି ଯେ ଆମେ ଯୋଉ ଲାଷ୍ଟ ପାଇଁ ଗୋଟେ ହୋମଗାର୍ଡ ପାଇଁ ଟ୍ରାଏ କରୁଥିଲୁ ଓଡ଼ିଶା ସରକାରଙ୍କ ଦ୍ୱାରା, ଆଉ ଅନେକ ଜାଗାରେ ମୃତ୍ୟୁବରଣ କରିଥିଲେ ପିଲାମାନେ ଆଉ ଭାଇମାନେ ମୃତ୍ୟୁବରଣ କରିଯାଉଛନ୍ତି, କାରଣ ସେମାନେ ଫ୍ରେସର ପିଲା ଯାଇକି ରନିଂ ମାରିବାଟା ଅଲଗା, ଆଉ ଆମେ ମେହନତ 5 ବର୍ଷ ହେଲା କରୁଛୁ ଆଉ ଗୋଟେ ଜବ୍ ପାଇଁ, ଆଉ ଆମ ମେହନତଟା ସେଇ ଭଗବାନ ଜାଣିପାରିଲେନି ବୋଧେ। ଆଉ ସେଇ ଡାକ୍ତର କହିଲେ କି ତମକୁ ହାଇ ବିପି ଅଛି ଆଉ ଆମେ ତମକୁ ଦେଇପାରିବୁନି। ଆଉ ତାଙ୍କର ଡିଜିଟାଲ ମିଟର, କାରଣ ଡିଜିଟାଲ ମିଟରରେ ଅଧିକ ହାଇ ଦେଖାଯାଇଥାଏ। ଆଉ ମତେ ବହୁତ ଦୁଃଖ ଲାଗୁଛି, 5 ବର୍ଷ ଟ୍ରାଏ କଲା ମଧ୍ୟରେ ମଧ୍ୟ ପାସ୍ କରିକି, ସବୁ କିଛି ପାସ୍ କରିକି ଛୋଟିଆ ଜବ୍ ପାଇଁ ଯେ କେତେ କଷ୍ଟ କରିବାକୁ ପଡୁଛି, ଆଉ ଲୋକମାନେ ତା ଜାଣନ୍ତି ନାହିଁ। କାରଣ ଆମେ ମେହନତ କରୁଛୁ, ଆମେ ସବୁଦିନ ରନିଂ ଯାଉଛୁ, ତ କଣ ହେଇଛି ଭଗବାନଙ୍କର ଇଚ୍ଛା ନାହିଁ ବୋଧେ ଆମକୁ ଜବ୍ ଦେବା ପାଇଁ। ଆଉ ଜ୍ୱର ତ ଆଟଲିଷ୍ଟ ହବ କି, କାରଣ ରନିଂ ଖରାରେ ମାରୁଛୁ, ଆସିକି ଗାଧା ପାଧା କଲେ ହିଁ ଜ୍ୱର ନିହାତି ହବ। ତ 2 ମାସ ହେଲା କାହିଁକି ରଖିଥିଲ ତମେ ଏକ୍ଜାମ ସେଇ କରିକି? ମେଡିକାଲରେ ଯଦି ହାଇ ବିପି ଦେଖାଯାଉଛି, କଣ ଆମେ ପଡି ଯାଉଛୁ ନା ମରି ଯାଉଛୁ? ଭାଇ, ଆମେ ମେହନତ କରୁଛୁ, ଭାଇ, ଆମେ କଷ୍ଟ କରୁଛୁ। ରନିଂ କରିବା ଆମର ହଉଛି ପ୍ରାୟୋରିଟି, କାରଣ ଆମକୁ ଛୋଟିଆ ଜବ୍ ଆମ ଘରର କେତେ ମୂଲ୍ୟ, ଜୀବନ ବଞ୍ଚେଇବ, ତାହା ସେମାନେ ଜାଣନ୍ତିନି। କଟିକି ମେଡିକାଲରେ ବହୁତ ଦୁଃଖ ଲାଗୁଛି ଆଉ ବହୁତ କଷ୍ଟ ବି ଲାଗୁଛି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଆଜିଠୁ କରିବା କଥା ହିଁ ନାହିଁ, କାରଣ ମେଡିକାଲରେ ମୁଁ ଫାର୍ଷ୍ଟ ଟାଇମ୍ କଟିଛି। ଏଇଟା ମୋର ଦୁର୍ଭାଗ୍ୟ ବୋଲି ମୁଁ ଭାବୁଛି।